ଗତକାଲି ବଜେଟ୍ ଉତ୍ଥାପନ ପରେ ମାନ୍ୟବର ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସଂକ୍ଷିପ୍ତରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ସମଗ୍ର ବଜେଟ୍ର ଚିତ୍ର ଏବଂ ଚରିତ୍ରକୁ ପରିପ୍ରକାଶ କରୁଛି। ସେ ଏକ ଅଭିଜ୍ଞ ନେତା ଓଡ଼ିଶାର ଏବଂ ସେ ଗୋଟିଏ ବାକ୍ୟ ଯେଉଁ କହିଲେ ଯେ, କ'ଣ କହିଲେ, "Full of menu but empty kitchen." ବ୍ୟଞ୍ଜନର ବହୁତ ବ୍ୟବସ୍ଥା, କିନ୍ତୁ ତରକାରୀଟିଏ ରାନ୍ଧିବା ପାଇଁ ସେ ରୋଷେଇ ଶାଳରେ ପରିବା ବି ନାହିଁ, ବ୍ୟବସ୍ଥା ବି ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ ସେ ବଜେଟ୍ର ରୂପରେଖ କ'ଣ, ତାର ଚିତ୍ର ଓ ଚରିତ୍ର କ'ଣ। ସେ ସମ୍ପର୍କରେ ମୁଁ ସମ୍ୟକ ଭାବରେ କିଛି ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଦେଉଛି ଯେ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ବଜେଟ୍ର ହାରକୁ, ବଜେଟ୍ର କଳେବରକୁ ସରକାର ବଢ଼େଇଛନ୍ତି ବୋଲିକରି ଏବଂ 3,10,000 କୋଟି ଟଙ୍କାର ବଜେଟ୍ ସରକାର ଉପସ୍ଥାପନ କରିଛନ୍ତି। ଆପଣ ମନେ ରଖିଥିବେ ଯେ ବିଜେଡ଼ି, ବିଜୁ ଜନତା ଦଳ ସରକାରର ଶେଷ ବର୍ଷରେ, ଅର୍ଥାତ୍ 2023-24 ମସିହାରେ ଯେଉଁ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ପରବର୍ତ୍ତୀ କାଳରେ ଏଇଟା ଭାରତୀୟ ଜନତା ପାର୍ଟିର ତୃତୀୟ ବଜେଟ୍, ଏ ତୃତୀୟ ବଜେଟ୍ରେ ଯେଉଁ ବଢ଼ିବାର ଯେଉଁ ହାରଟା, ସେ ସରକାର ଯେତେ ବାହାସ୍ଫୋଟ ମାରୁଛନ୍ତି, ସେତିକି ହାରରେ ଏ ବଜେଟ୍ର ପରିମାଣଟା ବଢ଼ୁନାହିଁ। ଆପଣ ଯଦି ଦେଖିବେ ଯେ 2023-24ରେ ବଜେଟ୍ର ଯାହା ଆକାର ଥିଲା, ଏ ସରକାର ଏ ତୃତୀୟ ବଜେଟ୍ରେ ସେ ଆକାର ବିଶେଷ ଭାବରେ ପରିବର୍ତ୍ତିତ ହୋଇନାହିଁ। ତେଣୁ ସରକାରଙ୍କ ସେଥିରେ ଆତ୍ମପ୍ରଶଂସା କରିବାର ବା ବାହାସ୍ଫୋଟ ମାରିବାର କୌଣସି ଅବକାଶ ନାହିଁ। ଏବଂ ସରକାର ଯେତିକି ବଜେଟ୍ ବଢ଼େଇଛନ୍ତି, 3,10,000 କୋଟି ଟଙ୍କାର ବଜେଟ୍, ତାଙ୍କର ତିନିଟି ବଜେଟ୍ରେ କ୍ରମାଗତ ଭାବରେ ସର୍ବମୋଟ ସରକାର ବଢ଼େଇ ପାରିଛନ୍ତି ମାତ୍ର 55,000 କୋଟି ଟଙ୍କା। ଏବଂ ସେ ଯଦି 55,000 କୋଟି ଟଙ୍କାର ଆପଣ ଆକଳନ କରିବେ, ଯେତିକି ବଢ଼ିଛି, ତାର ଯଦି ଇନଫ୍ଲେସନ୍ ରେଟ୍ଟାକୁ ଆପଣ ନେବେ, ମୁଦ୍ରାସ୍ଫୀତି ହେଉଛି ଏବଂ ଇନଫ୍ଲେସନ୍ ରେଟ୍ ଭିତରେ ହେଇଛି 8%, 8%। ତେଣୁ ସେ ଯଦି ଦେଖିବେ, ଏ ବଜେଟ୍ -2% ହେଲା। ସରକାର ଯେଉଁ ଗର୍ବ କରୁଛନ୍ତି ଯେ 3,10,000 କୋଟି ଟଙ୍କାର ବଜେଟ୍, ଯଦି ଆପଣ ଇନଫ୍ଲେସନ୍, ମୁଦ୍ରାସ୍ଫୀତିକୁ ହିସାବକୁ ନେବେ, ତାହେଲେ ସେତିକି ପରିମାଣରେ ଏଇଟା ବଢ଼ିବ ବୋଲି ଧରାଯିବ ନାହିଁ ଇନଫ୍ଲେସନ୍ ଦୃଷ୍ଟିକୋଣରୁ। ସେଇଠି ସରକାର ଗୋଟେ ନିଜେ ଧୋକାରେ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଧୋକା ଦେବାରେ ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଦେଖିଥିବେ ଯେ ଚଳିତ ବର୍ଷର ଯେଉଁ ବଜେଟ୍, ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ଯେଉଁ ବଜେଟ୍ କାର୍ଯ୍ୟକାରୀ ହେବ, 25-26 ମସିହାର ବଜେଟ୍, ସେ ବଜେଟ୍ରେ ଏବଂ ଚଳିତ ବର୍ଷର ଯେଉଁ ବଜେଟ୍ ଆଗତ କଲେ, ସରକାର ଋଣ ଭାରରେ ଏ ରାଜ୍ୟର ପ୍ରତ୍ୟେକ ମଣିଷକୁ ଡୁବେଇ ଦେଉଛନ୍ତି। ସରକାରଙ୍କର ଆୟ କମୁଛି, ତାଙ୍କର ରେଭିନ୍ୟୁ କଲେକ୍ସନ୍ ଆଶାତୀତ ଭାବରେ ବଢ଼ୁନାହିଁ ଏବଂ ସରକାର ବଜେଟ୍ର କଳେବର କିଛି ପରିମାଣରେ ବଢ଼େଇଛନ୍ତି ଏବଂ ସରକାର ଅଧିକାଂଶ ନିର୍ଭର କରୁଛନ୍ତି ଋଣ ଉପରେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ନବୀନ ପଟ୍ଟନାୟକଙ୍କର ସରକାର 24 ବର୍ଷ କ୍ରମାଗତ ଭାବରେ ଶାସନ କଲା ଏବଂ ଯେତେବେଳେ 2000 ମସିହାରେ ନବୀନ ବାବୁଙ୍କର ସରକାର ଦାୟିତ୍ୱ ଗ୍ରହଣ କଲା, ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, ଅତ୍ୟନ୍ତ ଦୟନୀୟ ଥିଲା ଏବଂ ଆମେ ଋଣ ଭାରରେ ବୁଡ଼ି ଯାଇଥିଲୁ। ଆମ ପାଖରେ ଋଣ ବିରୁଦ୍ଧରେ ସୁଧ ଦେବାର ମଧ୍ୟ ପଇସାର ବ୍ୟବସ୍ଥା କରିବାକୁ ଆମକୁ ଅସୁବିଧା ହେଉଥିଲା। ସରକାରୀ କର୍ମଚାରୀମାନଙ୍କୁ ଆମେ ପ୍ରତି ମାସରେ ଦରମା ଦେଇପାରୁନଥିଲୁ। ଏତେ ଓଡ଼ିଶାର ଆର୍ଥିକ ଅବସ୍ଥା ଖରାପ ଥିଲା, ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଥିଲୁ। ଏବଂ କ୍ରମାଗତ ଭାବରେ ଓଭରଡ୍ରାଫ୍ଟ କରିବାର ଏକ ପରମ୍ପରା ହୋଇଗଲା। ଯେହେତୁ ସରକାରଙ୍କର ରାଜକୋଷରେ ଦରମା ଦେବା ପାଇଁ ଅର୍ଥ ନଥିଲା ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ତେଣୁ ଆମେ ବାରମ୍ବାର ବ୍ୟାଙ୍କରୁ ଓଭରଡ୍ରାଫ୍ଟ କରିକି ପଇସା ଆଣିବା ପାଇଁ ଆମେ ବାଧ୍ୟ ହେଉଥିଲୁ। ଏବଂ ସବୁବେଳେ ଓଭରଡ୍ରାଫ୍ଟ କରିବା ଭଲ ଅର୍ଥନୀତିର ସୂଚନା ଦିଏ ନାହିଁ। ଏ ପ୍ରକାର ଅବସ୍ଥା ଥିଲା। କିନ୍ତୁ ଅତି ଷ୍ଟ୍ରିକ୍ଟଲି ନବୀନ ପଟ୍ଟନାୟକଙ୍କ ସରକାର ଏଫ୍ ଆର୍ ବି ଏମ୍ ଆକ୍ଟକୁ ପାଳନ କଲେ, ଆର୍ଥିକ ଶୃଙ୍ଖଳା ଆଣିଲେ, ମିତବ୍ୟୟତା ଅବଲମ୍ବନ କଲେ, କରପ୍ସନକୁ ଚେକ୍ କଲେ, ଯାହାଫଳରେ କ୍ରମାଗତ ଭାବରେ ଓଡ଼ିଶାର ଆର୍ଥିକ ସ୍ଥିତି ଧୀରେ ଧୀରେ ସବଳ ହେଲା ଏବଂ ଆମେ ସରକାର ଛାଡ଼ିଲା ବେଳକୁ ଗୋଟେ ସୁସ୍ଥ ଅର୍ଥନୀତି ଉତ୍ତରାଧିକାରୀ ସୂତ୍ରରେ ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଦେଇକରି ଗଲୁ। କିନ୍ତୁ ଦୁଃଖ ଆମକୁ ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଯେଉଁ ଅଧିକ ପରିଶ୍ରମ କରି, କଠୋର ପରିଶ୍ରମ କରି, ମିତବ୍ୟୟତା ଅବଲମ୍ବନ କରି, ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରି ଆମେ ଓଡ଼ିଶାର ଯେଉଁ ଅର୍ଥ, FRBM ଆକ୍ଟକୁ ଅତି କଠୋର ଭାବରେ କାର୍ଯ୍ୟକାରୀ କରି ଓଡ଼ିଶାର ଯେଉଁ ବିଗିଡ଼ି ଯାଇଥିବା ଅର୍ଥ ବ୍ୟବସ୍ଥାକୁ, ବିଶୃଙ୍ଖଳିତ ଅର୍ଥ ବ୍ୟବସ୍ଥାକୁ, ଗୋଟେ ଦେବାଳିଆ ଅର୍ଥ ବ୍ୟବସ୍ଥାକୁ, ଓଡ଼ିଶା ରାଜ୍ୟ ଗୋଟେ ବିମାରୁ ଷ୍ଟେଟ୍ ଭାବରେ ପରିଚିତ ଥିଲା ଭାରତବର୍ଷରେ ଅର୍ଥନୈତିକ ଦୃଷ୍ଟିରୁ, ତାକୁ ଏକ ସୁସ୍ଥ ଇକୋନୋମିକ୍ ଷ୍ଟେଟ୍ରେ ପରିଣତ କରି ଭାରତୀୟ ଜନତା ପାର୍ଟି ସରକାରକୁ ଦେଲୁ। ମାତ୍ର 3ଟା ବଜେଟ୍ରେ ସେ ଏ ସରକାର ଏପରି ବଜେଟ୍ରେ ବ୍ୟବସ୍ଥା କରୁଛନ୍ତି, ଦୂରଦୃଷ୍ଟି ନାହିଁ ଏ ସରକାରଙ୍କର, ଯେ ଆମକୁ ଆଶଙ୍କା ହେଉଛି ଯେ ଆସନ୍ତା ଏ ସରକାର ଯେତେବେଳେ ଦାୟିତ୍ୱ ଛାଡ଼ିବେ, ସେତେବେଳେ ଓଡ଼ିଶାକୁ ପୁଣି ଏକ ବିମାରୁ ରାଜ୍ୟରେ ପରିଣତ କରିକି ଛାଡ଼ିବେ। ତାର ଗୋଟିଏ ଉଦାହରଣ ମୁଁ ଦେଉଛି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଋଣ ଉପରେ ନିର୍ଭର କରୁଛନ୍ତି। ଯାହା କହନ୍ତି ଯେ ହାତରେ ନାଇଁ କ'ଣ ଧନ, ପୁଅ ବାହାଘରକୁ ମନ। ପଇସା ନିଜ ରୋଜଗାର କରିପାରୁନାହାନ୍ତି, ରାଜସ୍ୱ ଆଦାୟ ଠିକ୍ ଭାବରେ କରିପାରୁନାହାନ୍ତି, ଋଣ ଉପରେ ନିର୍ଭର କରୁଛନ୍ତି ଏବଂ ଓଡ଼ିଶାବାସୀକୁ ବଡ଼ ବଡ଼ ସ୍ୱପ୍ନ ଏ ସରକାର ଦେଖାଉଛନ୍ତି। ଆମେ 24 ବର୍ଷରେ ସରକାର ଛାଡ଼ିଲା ବେଳେ ଆମେ 78,000 କୋଟି ଟଙ୍କା ଋଣଭାର ଆମର ଥିଲା, 78,000 କ୍ରୋର୍ ମାତ୍ର 24 ବର୍ଷରେ। ଏବଂ ମାତ୍ର 3ଟି ବଜେଟ୍ରେ ଏ ସରକାରଙ୍କ ଋଣଭାର ବଢ଼ିକରି ବର୍ତ୍ତମାନ ହେଲା 1,55,000 କୋଟି ଟଙ୍କାରୁ ଅଧିକ। କଳ୍ପନା କରନ୍ତୁ ଆପଣ, ସରକାର ଦୁଇ ଗୁଣ। ଦୁଇ ଗୁଣରୁ ବେଶୀ ହେଇଗଲା, ପ୍ରାୟ ଦୁଇ ଗୁଣ ବା ଦୁଇ ଗୁଣରୁ କିଛି ବେଶୀ ହେଇଗଲା ମାତ୍ର 3ଟି ବଜେଟ୍ରେ। ମାନେ ଏ ସରକାର ଆସିବାର 20 ମାସ ବି ହେଇନାହିଁ, ଆମେ 24 ବର୍ଷରେ ଯେତିକି ଋଣ କରିନଥିଲୁ, ଏ ସରକାର ମାତ୍ର 20 ମାସ ଭିତରେ ଓଡ଼ିଶାକୁ କେଉଁ ପ୍ରକାର ଋଣର ଜନ୍ତା ଭିତରକୁ ପୁଣି ଠେଲି ଦେଉଛନ୍ତି, ଏଇଥିରୁ ଆପଣମାନେ କଳ୍ପନା କରନ୍ତୁ। ଏଇଟା ହେଉଛି ସରକାରଙ୍କର ଫେଲିଓର, ଅସାମର୍ଥ୍ୟତା ସରକାରଙ୍କର। ଏଇଟା ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ସରକାର, ଗୋଟେ ଭିଜନାରୀ ସରକାର ଏବଂ ଗୋଟେ ପ୍ରାକ୍ଟିକାଲ ସରକାରର କାର୍ଯ୍ୟ ଏଇଟା ନୁହେଁ। ଏହି ପ୍ରକାର ଅବସ୍ଥାକୁ ତେଣୁ ଆମର ଆଶଙ୍କା ହେଉଛି, ଏହି ପରିମାଣରେ ଯଦି ଋଣଭାର ବଢ଼ି ବଢ଼ି ଚାଲିଥିବ, ତାହେଲେ ଆଉ କିଛି ବର୍ଷ ପରେ ଓଡ଼ିଶା ପୁଣି ଯେଉଁ ତିମିରକୁ ସେହି ତିମିର ଚାଲିଯିବ, ଯେଉଁ ଅନ୍ଧକାରକୁ ସେହି ଅନ୍ଧକାର ଭିତରକୁ ଚାଲିଯିବ। ଆମେ ଯାହା ମୁଁ କହିଲି ଯେ ଆମେ ଯେତେବେଳେ ସରକାରକୁ ଆସିଲୁ, ପ୍ରାୟ ଆମେ ପୁରୁଣା ଋଣ ଗୁଡ଼ାକ ସୁଝିଥିଲୁ, ଆମେ ରେଗୁଲାର ସୁଧ ଦେଉଥିଲୁ। ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ଅଭିଜ୍ଞ ଲୋକ, ତାକୁ ଭଲ ଭାବରେ କହିପାରିବେ। ତାଙ୍କର 5ଟା ବଜେଟ୍ ସେ ଉପସ୍ଥାପନ କରିଥିଲେ ଓଡ଼ିଶାର, ଭଲ ଭାବରେ ସେ ସମ୍ପର୍କରେ ଆପଣଙ୍କୁ ବୁଝାଇ ଦେଇପାରିବେ। ଦ୍ୱିତୀୟ କଥା ହେଉଛି ସାଂଘାତିକ କଥା ଯେ ଯଦି ଆପଣ ପରସେଣ୍ଟେଜର ହିସାବ କରିବେ, ଏଇଟା ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ଆମେ କ'ଣ ଆଶା କରିବୁ ଯେ କେନ୍ଦ୍ରୀୟ ଅନୁଦାନ ଆମକୁ ବଢ଼ିବ ବୋଲିକରି। କିନ୍ତୁ କେନ୍ଦ୍ରୀୟ ଅନୁଦାନ ଯେତିକି ପରିମାଣରେ ବଢ଼ିବା କଥା ବା ଅନ୍ୟ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କୁ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ତାଙ୍କର ଅନୁଦାନ ବଢ଼ାଉଛନ୍ତି, ଓଡ଼ିଶାକୁ ତୁଳନାତ୍ମକ ଭାବରେ କେନ୍ଦ୍ରୀୟ ଅନୁଦାନ ବଢ଼ୁନାହିଁ। ଏଥର ବି ଯଦି ଧରିବେ, ଆଶାତୀତ ଭାବରେ କେନ୍ଦ୍ରୀୟ ଅନୁଦାନ ବରଂ କେତେଟା ସେକ୍ଟରରେ କେନ୍ଦ୍ରୀୟ ଅନୁଦାନ କମିଯାଇଛି, କିନ୍ତୁ ବଢ଼ିନାହିଁ। ଏଇଟା ହେଉଛି ଏ ସରକାରଙ୍କର ଦୁର୍ବଳତା। କେନ୍ଦ୍ର ଆଗରେ ମୁହଁ ଖୋଲିବାର ସାହସ ନାହିଁ ଏବଂ ଭୟାତୁର ସରକାର। ଏମାନେ ତ ଦେଖିଲେ କେନ୍ଦ୍ରକୁ ଭୟରେ ଥରୁଛନ୍ତି ଏବଂ ସେଥିପାଇଁ କେନ୍ଦ୍ର ମଧ୍ୟ ଏମାନଙ୍କୁ ଯେତିକି ଗୁରୁତ୍ୱ ଦେବାର କଥା ଓଡ଼ିଶାକୁ, ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ଆର୍ଥିକ ବ୍ୟବସ୍ଥାକୁ କେନ୍ଦ୍ର ମଧ୍ୟ ଦେଉନାହିଁ ଏ ସରକାରରେ। ଏବଂ କୃଷକମାନଙ୍କର କଥା ଏ ସରକାର କହୁଛନ୍ତି। ଆପଣ ଦେଖିବେ ଯଦି ଏ ବଜେଟ୍ରେ କୃଷକମାନଙ୍କର ଯେଉଁ ବର୍ତ୍ତମାନର ଜ୍ୱଳନ୍ତ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏ ସରକାରଙ୍କର କୌଣସି ଯୋଜନା ନାହିଁ, କୌଣସି ଆନ୍ତରିକତା ନାହିଁ, କୌଣସି ଇଚ୍ଛା ନାହିଁ। ଏ ବଜେଟ୍ରୁ ସେଟା ଠିକ୍ ଭାବରେ ପ୍ରତିଫଳିତ ହେଇଛି। ଏବଂ ସବୁଠାରୁ ମାରାତ୍ମକ କଥା ହେଉଛି ଯେ ସ୍ୱାସ୍ଥ୍ୟ ହେଉଛି ମଣିଷର ସମ୍ପଦ। ଯେଉଁ ରାଜ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୁଗ୍ଣ ହେଇଯାଏ, ସେ ରାଜ୍ୟ କେବେ ଆଗକୁ ଯାଏ ନାହିଁ। ତେଣୁ ପ୍ରାୟ ଆମ ସରକାର ସମୟରେ ସବୁବେଳେ ହେଲ୍ଥର ବଜେଟ୍ ଆମେ ବଢ଼ାଉଥିଲୁ ଏବଂ ହେଲ୍ଥ ସହିତ ଆମେ କମ୍ପ୍ରମାଇଜ୍ କରୁନଥିଲୁ। ଆଶ୍ଚର୍ଯ୍ୟଜନକ ଭାବରେ ଏ ସରକାର ଦେଖିବେ ଏ ବଜେଟ୍ରେ ହେଲ୍ଥ ଡିପାର୍ଟମେଣ୍ଟର ଏଲୋକେସନ୍ ଏ ସରକାର କମେଇ ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା ଆମକୁ ଲାଗୁଛି ଯେ ଯେଉଁ ହେଲ୍ଥରେ ବଜେଟ୍ ବଢ଼ିବା କଥା, ସେ ହେଲ୍ଥ ସେକ୍ଟରରେ ଏ ସରକାର ତାଙ୍କର ଅନୁଦାନକୁ ବଢ଼େଇ ଦେଇଛନ୍ତି, କମେଇ ଦେଇଛନ୍ତି, କମେଇ ଦେଇଛନ୍ତି। ସେ ପ୍ରକାର ଭାବରେ କର୍ମ ବହୁତ ଲୋକ, ଲକ୍ଷ ଲକ୍ଷ ବେକାର ଯୁବକ ବୁଲୁଛନ୍ତି। ତେଣୁ ବେକାର ସମସ୍ୟାର ସମାଧାନ କରିବା ପାଇଁ ଏ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ ଏ ବଜେଟ୍ରେ। ସେଇଟା ହେଉଛି ସବୁଠାରୁ ଦୁଃଖଦାୟକ କଥା। ଆପଣଙ୍କର ଏଇ ଯେଉଁ କି ପ୍ରୋଜେକ୍ଟ ଏଇଟା ଯେଉଁଟା ମହାତ୍ମା ଗାନ୍ଧୀ MG NREGA, NREGA project, BBG Ramji G Ramji project କରିଦେଲେ। ଏବଂ ଆଗରୁ ଥିଲା ଯେ କେନ୍ଦ୍ର ଏବଂ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ବ୍ୟବସ୍ଥା ଥିଲା ଯେ 60%, 90-10। 90% କେନ୍ଦ୍ର ସରକାର ଦେବ ଏବଂ 10% ରାଜ୍ୟ ସରକାର ଦେବ। ବର୍ତ୍ତମାନ ତାକୁ ଓଲଟେଇ ଦେଲେ, ନାଁ ବି ବଦଳେଇ ଦେଲେ। ଗାନ୍ଧିଜୀଙ୍କ ନାଁ ପ୍ରତି ମଧ୍ୟ ବିରକ୍ତି ଭାବ, ଗାନ୍ଧିଜୀଙ୍କ ନାଁ ବି ହଟେଇ ଦିଆଗଲା ଏବଂ ସେଥିରେ ବ୍ୟବସ୍ଥା କରାଗଲା ଯେ 10% ଯେଉଁ ରାଜ୍ୟ ସରକାର ଦେଉଥିଲେ, ବର୍ତ୍ତମାନ 40% ଦେବେ ଏବଂ 125 ଦିନର କର୍ମନିଯୁକ୍ତିର ଘୋଷଣା କରିଛନ୍ତି ସରକାର। ବାସ୍ତବ ଭାବରେ 125 ଦିନ କର୍ମନିଯୁକ୍ତି ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ପୂର୍ବରୁ ଯେତେବେଳେ କର୍ମନିଯୁକ୍ତିର ବ୍ୟବସ୍ଥା ଥିଲା, କେତେ ଥିଲା ପୂର୍ବରୁ? 100 ଡେଜ୍। 100 ଡେଜ୍ରେ ଥିଲା। 100 ଡେଜ୍ର କର୍ମନିଯୁକ୍ତି ଦିଆଯାଇ ପାରୁନଥିଲା, 125 ଡେଜ୍ର କର୍ମନିଯୁକ୍ତି କିପରି ଦିଆଯିବ? ଏବଂ ଏ ବୋଝଟା ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ର ସରକାର ପକାଇଦେଲେ। ତେଣୁ ସେଥିପାଇଁ ମଧ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କୁ ଅଧିକ ବଜେଟ୍ର ପ୍ରାବଧାନ କରିବାକୁ ପଡ଼ିବ। ତେଣୁ ଏସବୁ ଦୃଷ୍ଟିରୁ ଏ ବଜେଟ୍ ଗୋଟେ ନିରାଶାଜନକ ବଜେଟ୍। ଏ ବଜେଟ୍ରେ ଉତ୍ସାହିତ ହେବାର କିଛି ନାହିଁ। 16ଟି ନୂଆ ଯୋଜନା କଥା ଏ ସରକାର ଏ ବଜେଟ୍ରେ ଘୋଷଣା କରିଛନ୍ତି ଏବଂ ସେ 16ଟି ନୂଆ ଯୋଜନା, ଆପଣ ଯେତେବେଳେ ସରକାର ଗୋଟେ ନୂଆ ପ୍ରୋଜେକ୍ଟ ଘୋଷଣା କରିବେ, ନୂଆ କାର୍ଯ୍ୟକ୍ରମ ଘୋଷଣା କରିବେ, ସେଥିପାଇଁ ଗୋଟେ ସରକାର ଆକଳନ କରିବେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରଥମ ବର୍ଷ ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ସେଥିପାଇଁ ବଜେଟ୍ର ବ୍ୟବସ୍ଥା କରିବେ। ସରକାର 16ଟି ଯୋଜନା ଘୋଷଣା କରିଦେଲେ, ବଜେଟ୍ ଇକ୍ୱେସନ୍ କେତେ ଦେଲେ? ଶଙ୍ଖ ମାନେ କ'ଣ, ସମୁଦ୍ରକୁ ଶଙ୍ଖେ ପଣା ଭଳିଆ ଦେଲେ ଏଇଟା ସରକାର। ତେଣୁ ଗୋଟେ ପ୍ରଚାର ଅଭିମୁଖୀ ବଜେଟ୍, ବଜେଟ୍ର ବାସ୍ତବତା କିଛି ନାହିଁ, ଗୋଟେ ପ୍ରଚାର। ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ହେବ, ଶୁଣିକରି ଆମେ ବହୁତ ଖୁସି। ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ହେବ, ଦୁଇଟି ନୂଆ ଇଞ୍ଜିନିୟରିଂ କଲେଜ ହେବ, ବଜେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ବହୁତ ଖୁସି। ଏବଂ କ'ଣ କହିଛନ୍ତି? ତିନିଟି କୃଷି ବିଦ୍ୟାଳୟ ହେବ। ବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ? କୃଷି ବିଦ୍ୟାଳୟ, ଏଗ୍ରିକଲଚର କଲେଜ ହେବ। କିନ୍ତୁ ବଜେଟ୍ର ଏଲୋକେସନ୍ କେତେ? ଶୂନ। ସ୍ୱପ୍ନ ବହୁତ ଦେଖାଇଦେଲେ ଓଡ଼ିଶାବାସୀଙ୍କୁ, କିନ୍ତୁ ସେ ସ୍ୱପ୍ନ ପୂରଣ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ଟଙ୍କା ଦରକାର, ବଜେଟ୍ରେ ଶୂନ। ତୁମେ ଯଦି ଏତେ ବଡ଼ ସ୍ୱପ୍ନ ଦେଖେଇଲ ଓଡ଼ିଶାବାସୀଙ୍କୁ ନା, କେବେ ହେବ? 1947, 2047 ମସିହାରେ, ଦେଶ ସ୍ୱାଧୀନ ହେବାର 100 ବର୍ଷ ପରେ। କେବେ ହେବ? 2036 ମସିହାରେ, ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପରେ। ଆଚ୍ଛା, 100 ବର୍ଷ ପରେ କ'ଣ ହେବ ତ ହେବ, ଏବେ କ'ଣ କରୁଛ ତୁମେ? ତେଣୁ 100 ବର୍ଷର ସ୍ୱପ୍ନକୁ ସଫଳ କରିବା ପାଇଁ ଏବେ ତ ନିହ କୋଡ଼ କମ୍ ସେ କମ୍। 100 ବର୍ଷର ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁ ବିଲ୍ଡିଂ ତିଆରି କରିବ, ତାର ତ ନିହତ କରିବା ପାଇଁ ତୁମ ପାଖରେ ପଇସା ନାହିଁ, ତା ଉପରେ କି ବିଲ୍ଡିଂ ତୁମେ ତିଆରି କରିବ? ତେଣୁ ଗୋଟେ ମାନେ ସେ ଯେଉଁ କହନ୍ତିନି ମୁଙ୍ଗରୀ ଲାଲ କା ହସିନ ସପନା, ଆପଣମାନେ ଗୋଟେ ଦେଖିଥିବେ ସିରିଏଲ ଟିଭିରେ ଆସୁଥିଲା ଆଗରେ, ମୁଙ୍ଗରୀ ଲାଲ କା ହସିନ ସପନା, ମନେ ଥିବ ଆପଣମାନଙ୍କର। ଏବଂ ମୁଙ୍ଗରୀ ଲାଲ ବହୁତ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଫୁସ୍ ସେସବୁ। ତେଣୁ ସେଇ ପ୍ରକାର ଏ ସରକାର ଗୋଟେ ମୁଙ୍ଗେରୀ ଲାଲ ଏବଂ ଏ ଓଡ଼ିଶାବାସୀଙ୍କୁ ମୁଙ୍ଗେରୀ ଲାଲ କା ସପନା ଦେଖାଉଛନ୍ତି। ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ସରକାରଙ୍କ ପାଖରେ କିଛି କିଛି ବ୍ୟବସ୍ଥା ନେଇ ଏବଂ ଆପଣ ଦେଖିବେ ଯେ ସରକାର